Hello everyone, welcome to my channel. ପିଲାମାନେ, ଆଜି ଆମେ ଗୋଟେ ମଜାଦାର ଗପ ଶୁଣିବା। ଗପଟିର ନାଁ ହେଲା ଚଢ଼େଇ ଓ ମୋତି। ଦିନେ ଚଢ଼େଇକୁ ଗୋଟିଏ ମୋତି ମିଳିଲା। ସେ ଖୁସି ହୋଇ ତାକୁ ନାକରେ ପିନ୍ଧିଲା। ତାପରେ ସେ ରାଜାଙ୍କ ମହଲ ଉପରେ ଯାଇ ବସିଲା। ଚଢ଼େଇ ବଡ଼ ପାଟିରେ କହିଲା, "ମୁଁ ରାଜାଙ୍କ ଠାରୁ ବଡ଼, ମୋ ନାକରେ ମୋତି ଅଛି।" ଏହା ଶୁଣି ରାଜା ରାଗିଗଲେ। ରାଜା ତାଙ୍କ ସିପାହୀମାନଙ୍କୁ କହିଲେ, "ସେ ଚଢ଼େଇଠୁ ମୋତିଟା ଛଡ଼େଇ ଆଣ।" ସିପାହୀମାନେ ଚଢ଼େଇଠାରୁ ମୋତିଟି ଛଡ଼ାଇ ନେଇ ମୋତିଟି ରାଜାଙ୍କୁ ଦେଲେ। ଏଥର ଚଢ଼େଇଟି କହିଲା, "ରାଜା ଜଣେ ଭିକାରୀ, ସେ ମୋ ମୋତି ଛଡ଼େଇ ନେଲେ।" ଏହା ଶୁଣି ରାଜା ମୋତି ଫେରାଇ ଦେଲେ। ମୋତିଟି ଫେରି ପାଇ ଚଢ଼େଇ ଖୁସି ହେଲା। କହିଲା, "ରାଜା ଡରିଗଲେ, ମୋ ମୋତି ଦେଇଦେଲେ।" ଏହା ଶୁଣି ରାଜା ପୁଣି ରାଗିଗଲେ। ତାପରେ ରାଜା ରଡ଼ି ଛାଡ଼ିଲେ। କହିଲେ, "ସେ ବଦମାସ ଚଢ଼େଇକୁ ଧରି ଆଣ।" ସିପାହୀମାନେ ଚଢ଼େଇକୁ ଧରିବାକୁ ଗଲେ। ଚଢ଼େଇଟି ଫୁର୍ କିନା ଉଡ଼ିଗଲା। ରାଜା ବୋକାଙ୍କ ପରି ଚାହିଁ ରହିଲେ। ପିଲାମାନେ, ଏଇ ଗପଟି ତୁମକୁ କିପରି ଲାଗିଲା, ତୁମେମାନେ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣେଇବ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you for watching.